ପୁଣି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଉଠାଇଲେ କେନ୍ଦ୍ରମନ୍ତ୍ରୀ। କହିଲେ ରତ୍ନଭଣ୍ଡାର ନେଇ ଓଡ଼ିଆ ଓ ହିନ୍ଦୁଙ୍କର ରହିଛି ଭାବାବେଗ। ଧର୍ମେନ୍ଦ୍ରଙ୍କ ବୟାନ ପରେ ସାରା ଓଡ଼ିଶାରୁ ତେଜିଲା ଦାବି। ରତ୍ନଭଣ୍ଡାର ପ୍ରସଙ୍ଗରେ କଂଗ୍ରେସ ବି କେନ୍ଦ୍ରମନ୍ତ୍ରୀଙ୍କ ସହ ମିଶାଇଲା ସ୍ୱର। ରତ୍ନ ପଲଙ୍କ ପ୍ରସଙ୍ଗରେ ବି ସହଯୋଗ ଲାଗି କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ। ଏସ୍ଆଇକୁ କାଠଗଡ଼ାକୁ ନ ଟାଣିବାକୁ ରାଜ୍ୟ ସରକାରଙ୍କୁ ଧର୍ମେନ୍ଦ୍ରଙ୍କ ଅପିଲ। ଶନିବାର ଶ୍ରୀକ୍ଷେତ୍ର ଗସ୍ତରେ ଯାଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ଉଠାଇଛନ୍ତି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରକୁ ନେଇ ଓଡ଼ିଆ ଓ ହିନ୍ଦୁଙ୍କର ରହିଛି ଭାବାବେଗ, ତେଣୁ ଭକ୍ତଙ୍କ ଭାବାବେଗକୁ ସମ୍ମାନ ଦେଇ ରତ୍ନଭଣ୍ଡାର ଖୋଲିବାକୁ ଅପିଲ କରିଛନ୍ତି ଧର୍ମେନ୍ଦ୍ର। ଏଥିସହ ପ୍ରଶ୍ନ କରିଛନ୍ତି ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସ ମୁତାବକ ପ୍ରତ୍ୟେକ ତିନି ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲି ରତ୍ନଗଣତି କରାଯିବା କଥା, ତେବେ ଦଶନ୍ଧି ଦଶନ୍ଧି ଧରି ରତ୍ନଭଣ୍ଡାର ନ ଖୋଲିବାର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ମନ୍ଦିର ପ୍ରସଙ୍ଗ ନେଇକି ଏବେ ଏବେ ଯେଉଁ ମାନନୀୟ ହାଇକୋର୍ଟ ଯେଉଁ ଟିପ୍ପଣୀ ଦେଇଥିଲେ, ମୁଁ ଆଜି ପ୍ରତ୍ୟକ୍ଷ ମନ୍ଦିରର କମାଣ୍ଡର ଏଏସ୍ଆଇର ପ୍ରତିନିଧିମାନଙ୍କୁ ନେଇକି ସେଠି ଦେଖିକି ବି ଆସିବାର ମୋତେ ଅବସର ମିଳିଲା। ରତ୍ନଭଣ୍ଡାର ବି ଜଲ୍ଦି ଖୋଲୁ, ଏସବୁ ଗୁଡ଼ାକ ଓଡ଼ିଆ ଲୋକଙ୍କର ହିନ୍ଦୁ ସନାତନୀମାନଙ୍କର ଯେଉଁ ଭାବାବେଗ ଅଛି ଏଗୁଡ଼ିକ ମନ୍ଦିରର ପରିକ୍ରମା ପରିକଳ୍ପ ପ୍ରକଳ୍ପ ସହ ଏଗୁଡ଼ିକ ବି ରାଜ୍ୟ ଆଉ କେନ୍ଦ୍ର ଉଭୟ ଧ୍ୟାନ ଦେବାର ଆବଶ୍ୟକ। ରତ୍ନଭଣ୍ଡାର ଖୋଲିବା ନେଇ କେନ୍ଦ୍ରମନ୍ତ୍ରୀ କହିବା ପରେ ସାରା ରାଜ୍ୟରେ ଜୋର ଧରିଛି ଦାବି। ଭକ୍ତ ଓ ସେବାୟତମାନେ ବି କେନ୍ଦ୍ରମନ୍ତ୍ରୀଙ୍କ ଦାବିକୁ ଜଣାଇଛନ୍ତି ସମର୍ଥନ। ଶ୍ରୀଜଗନ୍ନାଥ ସେନା ବାହକ ମଧ୍ୟ ରତ୍ନଭଣ୍ଡାର ଖୋଲି ରତ୍ନଗଣତି ଦାବି ଦୋହରାଇଛନ୍ତି। ଦେଖନ୍ତୁ, ଯେହେତୁ ହାଇକୋର୍ଟର ନିର୍ଦ୍ଦେଶ ଆସିଛି ରତ୍ନଭଣ୍ଡାର ଖୋଲା ହେବା ଦରକାର, ପ୍ରକୃତରେ ତାର ତଥ୍ୟ ଯେହେତୁ ଗଜପତି ମହାରାଜଠୁ ଧରିକିରି ସମସ୍ତ ମାନେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧରିକି ସମସ୍ତ ବୁଦ୍ଧିଜୀବୀମାନେ ଆଜି ରତ୍ନଭଣ୍ଡାର ଖୋଲିବା ପାଇଁ ଦାବି ଜଣାଉଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ପତ୍ତି କୁଭଳିଆ ସୁରକ୍ଷିତ ଅଛି ଏବଂ କୁଭଳିଆ ସୁରକ୍ଷିତ ରହିବ ତା ମଧ୍ୟ ଜାଣିବା ପାଇଁ ଉତ୍କଣ୍ଠ ସହ ଅପେକ୍ଷା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀମନ୍ଦିର ବୁଲିଲେ, ନାଟମଣ୍ଡପର ଫଟୋ ଦେଖିଲେ, ଏଏସ୍ଆଇ ମଧ୍ୟ କୁହାଗଲା ସେ ତାଗିଦ କଲେ ସମସ୍ତ ଲୁହା ବିମ୍ କାଢ଼ିକି ପିଓର ଷ୍ଟିଲ୍ର ବିମ୍ ବା ପିଓର ଷ୍ଟିଲ୍ ତା ଭିତରେ ଦିଅ ଏବଂ ଯାହାଦ୍ୱାରା ମନ୍ଦିର ସ୍ଥାୟିତ୍ୱ ବଢ଼ିବ, ଏଇଟା ଗୋଟେ ଭଲ କଥା। ବିଜୁ ପଟ୍ଟନାୟକଙ୍କ ଉପରେ ଧର୍ମେନ୍ଦ୍ର ପ୍ରଧାନ ଏ କଥା ଶ୍ରୀମନ୍ଦିର ଭିତରେ କହିଲେ, ଜଗନ୍ନାଥ ସେନାକୁ ସ୍ୱାଗତ କରୁଛି। ପ୍ରକଳ୍ପ ଯେଉଁଦିନ ଖୋଲିବ, ଯଦି ଚାରିଦ୍ୱାର ଏବଂ ରତ୍ନଭଣ୍ଡାର କଥା ବିଚାର ନ ହୋଇଥାଏ, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ ହେବ ସେହିଦିନ ଓଡ଼ିଶା ବନ୍ଦ ହେବ। 40 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ଯାଇପାରୁନାହିଁ, ତା ଭିତରେ ନିୟମ ଅଛି ପ୍ରତ୍ୟେକ 3 ବର୍ଷରେ ଥରେ ରତ୍ନଭଣ୍ଡାର ଖୋଲାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହିଁକି ଖୋଲାଯାଉନାହିଁ ସେ ବିଷୟକୁ ଆଖିଆଗକୁ ଅଣାଯାଉ। ସମସ୍ତଙ୍କ ମନରେ, ସବୁ ଭକ୍ତଙ୍କ ମନରେ ପ୍ରଶ୍ନ ଦୀର୍ଘ 40 ବର୍ଷ ହେଲାଣି ରତ୍ନଭଣ୍ଡାର ଖୋଲା ହେଇନାହିଁ, ତା ଭିତରେ କ'ଣ ଅଛି କି ନ ଅଛି ସେ ପ୍ରଶ୍ନ ତ ସମସ୍ତଙ୍କ ମନରେ ଉଙ୍କି ମାରିବା ସ୍ୱାଭାବିକ। ଏପରିକି କଂଗ୍ରେସ ମଧ୍ୟ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଧର୍ମେନ୍ଦ୍ରଙ୍କ ସହ ସ୍ୱର ମିଶାଇଛି, ଆଉ ବିଜେଡ଼ିର ସେହି ଚିରାଚରିତ ପ୍ରତିକ୍ରିୟା ସମୟକୁ ଅପେକ୍ଷା କର। ଗୋଲମାଲ ଅଛି, ଯେଉଁ ଗୋଲମାଲ ଭିତରେ ସେଥିପାଇଁ ସେ ରାଜ୍ୟ ସରକାର ଖୋଲିବାକୁ ଚେଷ୍ଟା କରୁନାହାନ୍ତି। ଆମେ ତ ଦାବି ଦେଇଛୁ, ଆମ ଯେଉଁଟା ବି ପୁରୀ କଥା ଯେଉଁଟା ଆମେ କହିଥିଲୁ ଆଗ, ରତ୍ନଭଣ୍ଡାର ତା'ର ଗଣତି ମଣତି ଏବଂ ମରାମତି କାର୍ଯ୍ୟ କରିବା ପାଇଁ କହିଲା ପରେ ମଧ୍ୟ ସେମାନେ ଚିନ୍ତା କରୁନାହାନ୍ତି। କିନ୍ତୁ ଦର୍ଶକ ଏବଂ ଭଗବାନଙ୍କ ମଧ୍ୟରେ ପ୍ରାଚୀର ଭାବରେ ଠିଆ ହୋଇଥିବା ବିଜେଡ଼ି ସରକାର କେବେ ଯେ ତାଙ୍କ କାନକୁ ଏଇଟା ଶୁଭାଯିବ ସେଇଟା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି। ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ, ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି ସେ ଅନ୍ୟାୟ କାର୍ଯ୍ୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି। ରତ୍ନଗଣତି ମଣତି ସହ ରତ୍ନଭଣ୍ଡାର ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ସେହିପରି କେନ୍ଦ୍ରମନ୍ତ୍ରୀ କହିଛନ୍ତି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସବୁ ପୁରୁଣା ମଠ ମନ୍ଦିର, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ସମେତ ବିଭିନ୍ନ ସମ୍ପ୍ରଦାୟର ପୁରାତନ କୀର୍ତ୍ତିରାଜି ସବୁ ସ୍ଥାନ ପାଇବା ଦରକାର। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା କଥା ଭକ୍ତମାନେ ବହୁବାର କହିଲେଣି, ଯେତେ ସୁବିଧାରେ ଦର୍ଶନ ହେବ ସେତେ ଭଲ ବୋଲି କହିଛନ୍ତି ଧର୍ମେନ୍ଦ୍ର। କେନ୍ଦ୍ରମନ୍ତ୍ରୀ ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ଏଏସ୍ଆଇ ମରାମତି କରୁଥିବା ନାଟମଣ୍ଡପ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି। ସେ କହିଛନ୍ତି ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଏସ୍ଆଇ ନିଜ କାମକୁ ସୁଚାରୁ ରୂପେ କରିବ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଓ ମରାମତି ପ୍ରସଙ୍ଗରେ ଏଏସ୍ଆଇ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ରାଜ୍ୟ ସରକାର ଓ ଏଏସ୍ଆଇ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନେକ ପୁରାତନ ମନ୍ଦିର ଭାରତବର୍ଷରେ ଅଛି, ଏଗୁଡ଼ିକ ଦାୟିତ୍ୱ ଏଏସ୍ଆଇ ପାଖରେ ଅଛି। ଏଏସ୍ଆଇକୁ କାଠଗଡ଼ାରେ ଠିଆ ନ କରାଯାଉ, ଷ୍ଟିଲ୍ ଲଗାଇଦେଲେ ମନ୍ଦିର ସୁରକ୍ଷିତ ହୋଇଯିବ, ଇଏ ଭ୍ରମଧାରଣା ତିଆରି ନ କରାଯାଉ। ଏଏସ୍ଆଇକୁ କାଠଗଡ଼ାରେ ଠିଆ କରିଲେ ସାମୟିକ ଭାବେ କାହାର ରାଜନୈତିକ ରୋଟି ସେକା ଯାଇପାରେ, କିନ୍ତୁ ଲାଭ ହେବ ନାହିଁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶନିବାର ଭୋରରୁ
श्रीमंदिर में महाप्रभु श्रीजगन्नाथ दर्शन करने सकाळ मंगल आरती देखिथिले। पुरीरु वीडियो जर्नलिस्ट सनातन जितेंद्र गणेशों सह आलोक आशुतोष प्रियदर्शन महांती और प्रदीप्त महापात्र रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।